ବେଙ୍ଗଲ ମୁହା ଓଡ଼ିଶା ରାଜନୀତି ବିଜେପି ପଳେଇ ଆସିଛି ବୋଲିକି ମତେ ସେଥିପାଇଁ ମତେ ମାରୁଛନି। ଭଦ୍ରକରେ ସୀମା ଟପିଲା ବିଜେଡିର ବର୍ବରତା, ସାମ୍ନାକୁ ଆସିଲା ଶାସକ ଦଳର ତାଲିବାନୀ ମାନସିକତା। ବିଜେପିକୁ ସମର୍ଥନ କଲେ ବୋଲି ଖୁଣ୍ଟରେ ବାନ୍ଧି ମାଡ଼, ଧରା ପଡ଼ିଗଲା ବିଜେଡିର ଦୋମୁହା ଚରିତ୍ର। ଏ ଫଟୋ ଆପଣଙ୍କୁ ଇତିହାସରେ ବର୍ଣ୍ଣିତ ମଧ୍ୟଯୁଗୀୟ ବର୍ବରତାର ସ୍ମରଣ କରାଇବ। ଭଦ୍ରକ ଜିଲ୍ଲା ପିରିହାଟ ଥାନା ସାଲେପୁର ଗାଁରେ ଦେଖିବାକୁ ମିଳିଛି ଏପରି ତାଲିବାନୀ ମାନସିକତା। ପିଲରରେ ବନ୍ଧା ହୋଇଥିବା ବାଇଧର ମାଝୀଙ୍କର ଭୁଲ ଏଇଆ ଯେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସେଥିପାଇଁ ଗାଁରେ ଥିବା ବିଜେଡି ସମର୍ଥକ ସଂଘବଦ୍ଧ ଭାବେ ବାଇଧରଙ୍କୁ ମାଡ଼ ମାରି ଏଠାରେ ବାନ୍ଧି ଦେଇଥିଲେ। ଏକଥା ଜାଣିବା ପରେ ବାଇଧରଙ୍କ ସ୍ତ୍ରୀ ଝରଣା ମାଝୀ ଉଦ୍ଧାର କରିବାକୁ ଆସିଥିଲେ, ତେବେ ବିଜେଡି ସମର୍ଥକ ତାଙ୍କୁ ବି ଛାଡ଼ିନଥିଲେ। ମାଡ଼ ମାରିବା ସହ ଝରଣାଙ୍କ ଶାଢ଼ୀ ଚିରି ଦେଇଥିବା ଅଭିଯୋଗ କରିଛନ୍ତି ନିଜେ ଝରଣା। ମୁଁ ଥିନି ବିଜେଡ଼ିର, ବିଜେପି ପଳେଇ ଆସିଛି ବୋଲିକି ମୋତେ ସେଇଥିପାଇଁ ମୋତେ ମାରିଛନି। ରାସ୍ତାଘାଟରେ ମୋତେ ଛାଡ଼ି ଦେଉନାହାନ୍ତି, ଲାଷ୍ଟକୁ ମୋତେ ଗାଦି ଉପରେ ମୋତେ ଦୌଡ଼ା ପକାଇକି ଗାଁ ସାରା ଟୋଟାଲ ଝିଅ ମାଆ ପକାଉଛି, ମୋତେ ନେଇ ବାନ୍ଧିକି ମୋତେ ମାରି ମାରି ଆଣି ବାନ୍ଧିଲେ। ଖବର ପାଇ ଆସି ଉଭୟଙ୍କୁ ଉଦ୍ଧାର କରିଥିଲା ପୋଲିସ। ଏନେଇ ଶୁକ୍ରବାର ଝରଣା ମାଝୀ ପିରିହାଟ ଥାନାରେ ଏତଲା ଦେଇଛନ୍ତି, ଯେଉଁଥିରେ 5 ମହିଳାଙ୍କ ସମେତ 18 ଜଣଙ୍କ ବିରୋଧରେ ଅଭିଯୋଗ କରାଯାଇଛି। ନିଜ ଘରୁ ମୋତେ ଟାଇମ୍ ଉଠାରେ ନେଇକି ମାରି ମାରି ଆଣିକି ଲାଷ୍ଟ ନୂଆ ଗାଦି ଦେହରେ ମୋତେ ମାରିଲେ ବାନ୍ଧିଲେ। ମୋ ସ୍ତ୍ରୀକି ମାରିଛିନି, ହଁ ମୋ ସ୍ତ୍ରୀକି ତାଙ୍କୁ ଟଣା ଘଷା କରି ତାକୁ ମାରିଛିନି, ତା ନୁଗାପଟା ସବୁ ଚିଚାରେ ପଇଛିନି ସବୁ। ମୁଁ ସାର କ'ଣ କରିବି, ମୁଁ ଏକୁଟିଆ ଲୋକ ଗୋଟେ କ'ଣ କରିବି, ମୋତେ ସମସ୍ତେ ମୁଁ ଏକୁଟିଆ କ'ଣ କରିବି। ସ୍ୱାମୀକି ବାନ୍ଧିକି ମାରିଲେ, ମୋତେ ବି ମରାଧରା କଲେ, ଆଉ ଚୁଟି ବିଚାରିକି ନୂଆପଟା ଚିଚାରେ ଦେଇଛି। ବିଜେଡ଼ିରେ ଥିନୁ, ବିଜେପିକି ପଳେଇ ଆସୁଛି, ଏବେ କହୁଛନ୍ତି ଆମେ ବିଜେଡ଼ିକି ପଳେଇ ଆସୁ, ଆମେ ନ ଆସିବାରୁ ସେ ଆମକୁ ଏଇଭଳିଆ ଗାଳି ଗୁଲଜ କରିକି ମରାଧରା କରି ବାଟଘାଟରେ ଅଟକି ତାଙ୍କ ଝିଅ ବୋଉ ତାଙ୍କ। ଏବେ ପ୍ରଶ୍ନ ଉଠୁଛି, ଯେଉଁ ଦଳ ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସାମିଲ ପାଇଁ ଓକିଲାତି କରୁଛି, ଏହା କି ସେହି ଦଳର ଆଚରଣ? ଏହିପରି ନିଜ କର୍ମୀଙ୍କୁ ଭଦ୍ର ଓ ନମ୍ରତାର ପାଠ ପଢ଼ାଉଥିଲେ ବିଜେଡି ସୁପ୍ରିମୋ। ଭଦ୍ରକ ବିରହାଟର ଏ ଘଟଣା ବିଜେଡି ତଥା ନବୀନଙ୍କ ଦୋମୁହା ଚରିତ୍ର ସାମ୍ନାକୁ ଆଣିଛି। ଥାନାରେ ଅଭିଯୋଗର 24 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ବି ଏଯାଏ କାହିଁକି ହେଲାନି କାର୍ଯ୍ୟାନୁଷ୍ଠାନ, ନା ବିଜେଡି ସମର୍ଥକ ବୋଲି ସାହସ ଜୁଟାଇ ପାରୁନି ବିରହାଟ ପୋଲିସ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।